ଆମେ ଆକ୍ଚୁଆଲି କ'ଣ ସାବତ ପୁଅ ସାଥୀକୁ ମନରେଗାରେ ଯେଉଁମାନଙ୍କୁ ଗାଁ ସାଥୀ ଆଣିଥିଲ ଶିକ୍ଷାଗତ ଯୋଗ୍ୟତାରେ ତାଙ୍କୁ ତୁରନ୍ତ ଏଇ ବିଚାର ମିଳୁ। ଆମକୁ ବି ସ୍ଥାୟୀ କର, ଆମେ କ'ଣ ସମାନ ପରିବାରର ସଦସ୍ୟ ନୁହେଁ, ଆମେ କ'ଣ ସାବତ ପୁଅ। ସରକାରଙ୍କ ବଡ଼ ଘୋଷଣା ପରେ ଗୋଟିଏ ପଟେ ଆନନ୍ଦ ଉତ୍ସାହ, ଅନ୍ୟପଟେ ଦୁଃଖ ଆଉ କୋହ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମୁହଁରେ ହସ ଫୁଟାଇଛି। ସେପଟେ ନିରାଶ ହୋଇଛନ୍ତି ସ୍ଥାୟୀ ନିଯୁକ୍ତି ଦାବିରେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରୁଥିବା ହଜାର ହଜାର ଅସ୍ଥାୟୀ ସରକାରୀ କର୍ମଚାରୀ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଗାଁ ସାଥୀ, ଜିଆର୍ଏସ୍, ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଆୟୁଷ ଡାକ୍ତର ଓ ହୋମଗାର୍ଡଙ୍କ ପ୍ରତି ଅବିଚାର ହୋଇଛି ବୋଲି ସେମାନେ କ୍ଷୋଭର ସହ କହିଛନ୍ତି। ଦରମା ବହୁତ କମ୍ ଦିଆଯାଉଛି ଏବଂ ଆଜି ପର୍ଯ୍ୟନ୍ତ ରେଗୁଲାର କଥା ଆମେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ ରେଗୁଲାର କଥା ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ଆକ୍ଚୁଆଲି କ'ଣ ସାବତ ପୁଅ, ଆମକୁ ଏଭଳି କରିବାଟା କେତେ ଦୂର ଯଥାର୍ଥ। ଦିନରେ ବହୁତ ଆନ୍ଦୋଳନ ହେଇଛି, ଆମକୁ କଥା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦୁଃଖର ପରିତାପର ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେମିତି ଗୋଟେ ଶୁଭ ଖବର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିନାହୁଁ। 2008 NREGIS କାର୍ଯ୍ୟର ତଦାରଖ ପାଇଁ 1,00,000 ଗାଁ ସାଥୀଙ୍କୁ ମୁତୟନ କରିଥିଲେ ରାଜ୍ୟ ସରକାର। 16 ବର୍ଷ ବିତିଗଲାଣି, 57,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରାଗଲା, ତେବେ ଗାଁ ସାଥୀଙ୍କ ପ୍ରତି କାହିଁକି ଅବିଚାର ବୋଲି ପ୍ରଶ୍ନ କରୁଛନ୍ତି 60,000 ଅଧିକ ଗାଁ ସାଥୀ। ତେଣୁ ତା ପୂର୍ବରୁ ଆମେ ନିଶ୍ଚିତ ଏହି ଅନୁରୋଧ କରିବୁ, ପେଟକୁ ଦାନା ପଛକୁ କନା ପାଇଁ ଆର୍ଥିକ ଭବିଷ୍ୟତ ପାଇଁ ତୁରନ୍ତ ସରକାର ଚିନ୍ତା କରନ୍ତୁ ଏବଂ ତୁରନ୍ତ ଆମକୁ ଦୁଃଖ ଶୁଣନ୍ତୁ, ଆମ ଗୁହାରି ଶୁଣନ୍ତୁ। ଏ ହେଉଛି ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସେହିପରି ରାଷ୍ଟ୍ରୀୟ ହେଲ୍ଥ ମିଶନ ଅଧୀନରେ ରାଜ୍ୟରେ କାର୍ଯ୍ୟ କରୁଥିବା 2200 ଅଧିକ ଆୟୁଷ ଡାକ୍ତର ସ୍ଥାୟୀ ନିଯୁକ୍ତି ଦାବିରେ 15 ବର୍ଷ ଧରି ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସେମାନଙ୍କ ପ୍ରତି ଧୋକା ହେଲା ବୋଲି କହିଛି ଆୟୁଷ ଡାକ୍ତର ସଂଘ। ଖାଇ ନପିଇ ବାଇକ୍ରେ ଯାଇକି ମାନେ ଲୋକଙ୍କ ସେବା କରିଛନ୍ତି, ତେଣୁ ବହୁତ ଦୁଃଖ ଦୁର୍ଦିନରେ ସେମାନେ କାଳାତିପାତ କରୁଛନ୍ତି, ତାଙ୍କ ପ୍ରତି ସରକାର ଟିକେ ଭଲ ଦୃଷ୍ଟି ଦେଖିଲେ ବା ସେମାନଙ୍କର ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯଦି ସେ ସରକାର ସେମାନଙ୍କୁ ରେଗୁଲାର କରନ୍ତି, ତେବେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ। 2006 ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାମ କରୁଥିବା 6,000 ଅଧିକ ଗ୍ରାମ ରୋଜଗାର ସେବକଙ୍କ ପ୍ରଶ୍ନ, ସେମାନଙ୍କ କଥା କେବେ ଶୁଣିବେ ସରକାର। ଦୀର୍ଘ ବର୍ଷ ଧରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଆସୁଛନ୍ତି ହୋମଗାର୍ଡ। 2016 ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 85% ରାଜ୍ୟରେ ଗୃହରକ୍ଷୀଙ୍କୁ କନଷ୍ଟେବଲ ପରି ସମାନ ସୁବିଧା ସୁଯୋଗ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ମାତ୍ର 416 ଦୈନିକ ପାରିଶ୍ରମିକରେ ଅତି ଦୟନୀୟ ସ୍ଥିତିରେ କାର୍ଯ୍ୟ କରୁଛନ୍ତି ଗୃହରକ୍ଷୀ। ରାଜ୍ୟରେ 16,000 ଅଧିକ ହୋମଗାର୍ଡ ପଚାରୁଛନ୍ତି ଆମ ପାଳି କେବେ। ଶିକ୍ଷକ 6 ବର୍ଷ ଠିକା ଖଟୁଛି, ଆଦର୍ଶ ବିଦ୍ୟାଳୟର ଶିକ୍ଷକ କ'ଣ ପାଇଁ ଆରମ୍ଭ ଦିନରୁ ସ୍ଥାୟୀ, ପୁଣି ସେହି ଆଦର୍ଶ ବିଦ୍ୟାଳୟରେ ଥିବା କମ୍ପ୍ୟୁଟର ଶିକ୍ଷକ ଜଣକ କ'ଣ ପାଇଁ ଠିକା? ଓଡ଼ିଶା ସରକାର କହୁଛନ୍ତି ସମସ୍ତେ ତାଙ୍କ ପରିବାରର, ହୋମଗାର୍ଡ ବି ତାଙ୍କ ପରିବାରର ନା, ସେମାନେ କେମିତି ଆମକୁ ଏତେ ଅଣଦେଖା କଲେ? ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ରାଜକୋଷ ସ୍ୱଚ୍ଛ ମାନେ ସୁସ୍ଥ ଅବସ୍ଥାକୁ ଆସିଲାଣି, ଭରପୁର ଟଙ୍କା ଅଛି, ମୁଁ ବି ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ହାତ ଯୋଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆମର ଯେଉଁ ହୋମଗାର୍ଡ ଭାଇମାନେ ଅଛନ୍ତି ବର୍ତ୍ତମାନ ପାଇଁ ସବୁ ମରି ହଜିକି ଯେତିକି ଅଛନ୍ତି, 16,000, 16,500, 17,000 ଯାହା ବି ହୁଅନ୍ତୁ ଯେଉଁ ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଦୀପାବଳିରେ ଯେମିତି ମାନେ ଠିକା କର୍ମଚାରୀଙ୍କ ପାଇଁ କିଛି ଗୋଟେ ଭେଟିଦେଲେ। 57,000 ଅସ୍ଥାୟୀ କର୍ମଚାରୀ ହେଲେ ସ୍ଥାୟୀ, ଏବେ ଅନ୍ୟାନ୍ୟ ଲକ୍ଷାଧିକ ଅସ୍ଥାୟୀ କର୍ମଚାରୀ ପୁଣି ରାଜରାସ୍ତାକୁ ଆସିବେ। 2024 ନିର୍ବାଚନ ପୂର୍ବରୁ ଏହି ଆନ୍ଦୋଳନ ଉଗ୍ର ରୂପ ନେବା ଜାଣିଛନ୍ତି ତ 22 ବର୍ଷର ସ୍ଥିର ଓ 25 ବର୍ଷର ଜନସେବା କରି ଆସୁଥିବା ସରକାର। ରିପୋର୍ଟ ଅର୍ଗସ ନ୍ୟୁଜ।